ଶୁଭ ସକାଳ ପିଲାମାନେ। ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଫାସିବାଦ ଏବଂ ନାଜିବାଦର ଅଦ୍ଭୁଦୟ ଏବଂ ବିକାଶ। ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାର କାରଣ ଏବଂ ଫଳାଫଳ କ'ଣ ହେଇଥିଲା। ଆଚ୍ଛା କହିଲରେ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? କେବେରେ? 1914। 1914ରୁ 1919 ଭିତରେ ପ୍ରଥମ ବିଶ୍ୱଯୁଦ୍ଧ ଲାଗି ରହିଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ଅନେକ ରାଷ୍ଟ୍ର, ଅନେକ ଦେଶ ବହୁ କ୍ଷତିର ପରିଣାମ ଭୋଗ କରିଥିଲେ, ନୁହେଁ କିରେ? ବହୁ କ୍ଷତି ହୋଇଥିଲା, ଜନଜୀବନ, ଧନ ଜୀବନ, ଏମିତି ବିଭିନ୍ନ ପ୍ରକାରର କ୍ଷତି ହୋଇଥିଲା। ତେଣୁ ବିଶ୍ୱ କ'ଣ ହେଲାରେ? ଭବିଷ୍ୟତ ପୃଥିବୀକୁ ବା ବିଶ୍ୱକୁ ଶାନ୍ତିପ୍ରଦ ଏବଂ ମନୁଷ୍ୟ ଜାତିକୁ ନିରାପଦ କରିବା ଆଶାରେ ଏକ ଜାତିସଂଘ ଗଠନ କରାଯାଇଥିଲା। କାହିଁକିରେ ନା ଜାତିସଂଘ ଆନୁକୂଲ୍ୟରେ ଶାନ୍ତି ପ୍ରତିଷ୍ଠା ଏବଂ ନିରସ୍ତ୍ରୀକରଣ ଦିଗରେ ବହୁ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ସେ ପଦକ୍ଷେପ ଶେଷରେ କ'ଣ ହେଲାରେ? ସମସ୍ତ ପ୍ରଚେଷ୍ଟା ବିଫଳ ହେଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର ଠିକ୍ 20 ବର୍ଷ ପରେ, ପ୍ରାୟ 20 ବର୍ଷ ପରେ କ'ଣ ହେଇଥିଲା ରେ ନା, 20 ବର୍ଷ ମାନେ କେତେରେ? 1919 ଥିଲା, 1919ରୁ 20 ମିଶାଇ ଦେଲେ 1939। 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ତେଣୁ ଯୁଦ୍ଧର କାରଣ କ'ଣ? ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ତାର କେତେକ କାରଣ ଅଛି, କାହିଁକି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା। ପ୍ରଥମ କାରଣ ହେଲା ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି। ଦ୍ୱିତୀୟ ହେଲା ଭର୍ସାଇ ସନ୍ଧିର କଠୋରତା। ତୃତୀୟ ହେଲା ଜାତିସଂଘର ବିଫଳତା। ଚତୁର୍ଥ ହେଲା ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ପଞ୍ଚମ ହେଲା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଷଷ୍ଠ ହେଲା ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ସପ୍ତମ ହେଲା ସାମରିକ ମେଣ୍ଟ ଗଠନ ହେଲା। ତାହେଲେ ଆମେ ପ୍ରଥମ କାରଣ ଆମେ ବର୍ତ୍ତମାନ ଆଲୋଚନା କରିବା କ'ଣ ନା ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି କ'ଣ ହେଇଥିଲା। ଆଚ୍ଛା, କ'ଣରେ ମାନେ ନା ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏ ଯେଉଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି ଅନେକ ପରିମାଣରେ ଦାୟୀ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ୟାରିସ୍ ନଗରର ସମବେତ ବିଜୟୀ ରାଷ୍ଟ୍ରଗୁଡ଼ିକ କ'ଣ କରିଥିଲେ ରେ ନା ପରାଜିତ ରାଷ୍ଟ୍ରମାନଙ୍କ ସହିତ ବିଚାର ବିମର୍ଶ ନ କରି ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ନିର୍ଦ୍ଧାରଣ କରିଥିଲେ। ଅନ୍ୟପକ୍ଷରେ ସେମାନେ ପ୍ରତିଶୋଧ ପରାୟଣ ଏବଂ ଆକ୍ରୋଶମୂଳକ ଭାବେ ସେଗୁଡ଼ିକ ପ୍ରସ୍ତୁତ କରିଥିଲେ। ଯେଉଁମାନେ ପରାଜିତ ହୋଇଥିଲେ, ସେମାନଙ୍କ ଉପରେ ବିଜୟୀ ରାଷ୍ଟ୍ରମାନେ ନିଜ ଇଚ୍ଛା ଅନୁସାରେ ପ୍ରତିଶୋଧ ପରାୟଣ ଏବଂ ଆକ୍ରୋଶମୂଳକ ଭାବରେ ଏଗୁଡ଼ିକ ପ୍ରସ୍ତୁତ କରିଥିଲେ। କେବଳ ଯୁକ୍ତରାଷ୍ଟ୍ର ଆମେରିକାକୁ ଛାଡ଼ିଦେଲେ ଅନ୍ୟ ଶକ୍ତିମାନେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ବ୍ୟଗ୍ର ଥିଲେ। ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ ଇଂଲଣ୍ଡ ଓ ଫ୍ରାନ୍ସ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିବା ବେଳେ ସେମାନଙ୍କର ମିତ୍ର ଭାବରେ ଯୁଦ୍ଧରେ ଭାଗ ନେଇଥିଲା କିଏରେ ନା ଇଟାଲୀ ଆଉ ଜାର୍ମାନ। ଏମାନେ କିନ୍ତୁ କିଛି ପାଇଲେ ନାହିଁ। ଫଳରେ ଏଇ ଦୁଇ ଦେଶ କ'ଣ ହେଲାରେ? ଅସନ୍ତୁଷ୍ଟ ହେଲା। ତେଣୁ ସେମାନେ ଯଥା ସମୟରେ ଜର୍ମାନୀ ସହିତ ମିତ୍ରତା ସ୍ଥାପନ କରି ଫ୍ରାନ୍ସ ଓ ଇଟାଲୀର ଶତ୍ରୁ ରୂପେ କାର୍ଯ୍ୟ କଲେ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଭାଗ ନେଇଥିବା ବିଜୟୀ ରାଷ୍ଟ୍ରଗୁଡ଼ିକ ରାଷ୍ଟ୍ରନାୟକମାନେ ଅପରିଣାମଦର୍ଶିତା, ସଂକୀର୍ଣ୍ଣ ମନୋଭାବ ଓ ସାମ୍ରାଜ୍ୟ ଲୋଭ ପୃଥିବୀକୁ ଆଉ ଏକ ବିଶ୍ୱଯୁଦ୍ଧର ଘନଘଟା ମଧ୍ୟକୁ ଟାଣି ନେଇଥିଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧର ପ୍ରଥମ କାରଣ ହେଲା କ'ଣରେ ନା ପ୍ୟାରିସ୍ ଶାନ୍ତି ସମ୍ମିଳନୀର କିପରି ତ୍ରୁଟି ଦେଖାଯାଇଥିଲା। ଦୁଇରେ ହେଲା କ'ଣ ନା ଭର୍ସାଇ ସନ୍ଧିର କଠୋରତା। ଭର୍ସାଇ ସନ୍ଧି କ'ଣଟା ନା ଶାନ୍ତି ପ୍ରତିଷ୍ଠା ନିମନ୍ତେ ବିଜୟୀ ରାଷ୍ଟ୍ରମାନେ ଜର୍ମାନୀ ସହିତ ସ୍ୱାକ୍ଷର କରିଥିବା ଭର୍ସାଇ ସନ୍ଧିର କଠୋରତା ଦ୍ୱିତୀୟ ବିଶ୍ୱଯୁଦ୍ଧ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲେ। ଏହା ଏକ ନିର୍ଦ୍ଦେଶିତ ସନ୍ଧି ଥିଲା। ଆକ୍ରମଣ ଭୟରେ ପରାଜିତ ଜର୍ମାନୀ ବାଧ୍ୟ ହୋଇ ବିଭିନ୍ନ ଅପମାନଜନକ ସର୍ତ୍ତ ସମ୍ବଳିତ ସନ୍ଧି ଗ୍ରହଣ କରିଥିଲା। ତେଣୁ ଜର୍ମାନୀକୁ ଦୁର୍ବଳ କରିଦେବା ପାଇଁ ଏହି ସନ୍ଧିରେ ସେ ଦେଶ ଉପରେ ରାଜନୈତିକ, ଅର୍ଥନୈତିକ ଓ ସାମରିକ କ୍ଷେତ୍ରରେ ବହୁ କଟକଣା ଜାରି କରାଯାଇଥିଲା। ଫଳରେ ଜର୍ମାନୀର ଜନସାଧାରଣ କ୍ଷୁବ୍ଧ ଓ ତୀବ୍ର ଭାବରେ ଅସନ୍ତୁଷ୍ଟ ହୋଇଥିଲେ। ସେମାନଙ୍କ ମନରେ ଏଇ ଯେଉଁ ଜାଗି ଉଠିଥିଲା ପ୍ରତିହିଂସା, ଏହାର ପ୍ରକ୍ରିୟା ପରବର୍ତ୍ତୀ କ'ଣ ହେଇଥିଲା ରେ? ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ହୋଇଥିଲା। ବୁଝିହେଲା? ତିନି ନମ୍ବର ପଏଣ୍ଟ ହେଲା ଯେଉଁଟାକି ମୁଁ ସର୍ବପ୍ରଥମେ କହିଥିଲି, ଜାତିସଂଘର ବିଫଳତା। ଜାତିସଂଘର ବିଫଳତା କ'ଣରେ ନା ଶାନ୍ତି ପ୍ରତିଷ୍ଠା ଦିଗରେ ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନେକ କାରଣ ହୁଏ। ପ୍ରଥମ ବିଶ୍ୱଯୁଦ୍ଧ ପରେ ମୁଁ ଯେଉଁ କହିଥିଲି, ସାମୂହିକ ସୁରକ୍ଷା ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘ ଗଠନ କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଶାନ୍ତି ପ୍ରତିଷ୍ଠା କରିବା ଏବଂ ନିରସ୍ତ୍ରୀକରଣ କରିବା। କିନ୍ତୁ ଏହି ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ। ବୁଝିହେଲା? ଏହି ଲକ୍ଷ୍ୟ କ'ଣ ହେଲା ରେ? ପୂରଣ ହେଇପାରିବାକୁ ଜାତିସଂଘ ସମର୍ଥ ହୋଇପାରିଲା ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ସେତେବେଳେ କ'ଣ କରିଥିଲେ ନା, ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସିନେଟ୍ର ବିରୋଧ ଯୋଗୁଁ ଆମେରିକା ଏହାର ସଭ୍ୟପଦ ଗ୍ରହଣ କରିପାରିଲା ନାହିଁ। ପୁନଶ୍ଚ ଜାତିସଂଘ ନିର୍ଦ୍ଦେଶ ଅମାନ୍ୟ କରୁଥିବା ଓ ବିଶ୍ୱ ଶାନ୍ତି ଭଙ୍ଗ କରୁଥିବା ବୃହତ୍ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଲା ନାହିଁ। ଏହାର ସଭ୍ୟ ରାଷ୍ଟ୍ରମାନେ ନିଜ ଇଚ୍ଛା ଅନୁସାରେ ସଭ୍ୟପଦରୁ ଓହରି ଯାଇପାରୁଥିଲେ। ସ୍ୱାର୍ଥ ପୂରଣ ନ ହେବାରୁ ପ୍ରଥମେ ଜର୍ମାନୀ, ପରେ ଇଟାଲୀ ଓ ଜାପାନ ସଭ୍ୟପଦ ତ୍ୟାଗ କରିଥିଲେ। ତା ଫଳରେ କ'ଣ ହେଲା ନା, ବୃହତ୍ ରାଷ୍ଟ୍ରମାନେ ନିଜକୁ କ'ଣ କରିଥିଲେ ନା, କ୍ଷୁଦ୍ର ରାଷ୍ଟ୍ରମାନେ ନିଜକୁ, ବୃହତ୍ ରାଷ୍ଟ୍ରମାନଙ୍କର ଏ ଯେଉଁ କାର୍ଯ୍ୟକଳାପ ଯୋଗୁଁ କ୍ଷୁଦ୍ର ରାଷ୍ଟ୍ରମାନେ ନିଜକୁ ସୁରକ୍ଷିତ ମଣିଲେ ନାହିଁ। ତେଣୁ ଜାତିସଂଘରୁ ସେମାନେ ଆସ୍ଥା ହରାଇଲେ। ଏହାପରେ ଆମେ ପଢ଼ିବା ପୁଣି ଆସନ୍ତା କ୍ଲାସ୍ରେ ଆଉ କ'ଣ କ'ଣ କାରଣ ଅଛି, ସେ କାରଣ ଗୁଡ଼ିକ କିପରି ଭାବେ ବିଶ୍ୱଯୁଦ୍ଧ ପାଇଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ ରହିଲା, ସେ ବିଷୟରେ ଆମେ ଆଲୋଚନା କରିବା। ବିଦାୟ ପିଲାମାନେ, ରହିଲି।